ସାରା ରାଜ୍ୟରେ ଆକ୍ରୋଶ, ପୁଣି ଲଜ୍ଜିତ ହୋଇଛି ଓଡ଼ିଶା। ଯୌନ ରାକ୍ଷସ ପାଲଟିଲେ ଶିକ୍ଷକ। ରାଜ୍ୟକୁ ଲଜ୍ଜିତ କରିଛନ୍ତି ଶିକ୍ଷକ। ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ, କି କୁତ୍ସିତ ମାନସିକତା ଏମାନଙ୍କର! ଶିକ୍ଷକ ରୂପେ ଯୌନ ରାକ୍ଷସ। ଜଣେ ନାବାଳିକା ଏହି ଶିକ୍ଷକମାନଙ୍କୁ ଯୌନ ଲାଳସାର ଶିକାର ହୋଇଛନ୍ତି। ଘଟଣା ଘଟିଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ ଏହି ସଙ୍ଗୀନ ଘଟଣା ଘଟିଛି। ଏକ ପ୍ରାଇଭେଟ୍ ଇଂଲିଶ ମିଡିୟମ ସ୍କୁଲରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଇ ଶିକ୍ଷକ ଓ ପିଅନ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ସେମାନଙ୍କୁ ଏହି କୁତ୍ସିତ କାମରେ ସ୍କୁଲର ଜଣେ ଶିକ୍ଷକ ଓ ଅନ୍ୟ ଓ ଜଣେ ଶିକ୍ଷୟିତ୍ରୀ ମଧ୍ୟ ସହଯୋଗ କରୁଥିଲେ। ଯୌନ ଲମ୍ପଟମାନଙ୍କ ଏଭଳି କାଣ୍ଡ ପରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଜଣେ ଶିକ୍ଷୟିତ୍ରୀ କିଭଳି ଏ ଲଜ୍ଜାରେ ଭାଗିଦାରୀ ହୋଇଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ବୋଲି ଲୋକେ କହୁଛନ୍ତି। ସ୍କୁଲ ଭିତରେ ବାରମ୍ବାର ଯୌନ ନିର୍ଯାତନାର ଶିକାର ହେବା ପରେ ପରିବାର ଲୋକଙ୍କୁ ସବୁ କଥା କହିଥିଲେ ପୀଡ଼ିତା। ଫେବୃଆରୀ 18ରେ କେନ୍ଦ୍ରାପଡ଼ା ଶିଶୁ ମଙ୍ଗଳ କମିଟି ନିକଟରେ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ପରିବାର। ଅଭିଯୋଗ ପରେ ସ୍କୁଲରେ ତଦନ୍ତ କରିବା ସହ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲା ଶିଶୁ ମଙ୍ଗଳ କମିଟି। ଏହି ନିନ୍ଦନୀୟ ଘଟଣା ପଦାକୁ ଆସିବା ପରେ ରାଜକନିକା ପୋଲିସ ପୋସ୍କୋ ଆକ୍ଟରେ ମାମଲା ରୁଜୁ କରି 5 ଜଣଙ୍କୁ ଅଟକ ରଖିଛି। ସ୍କୁଲରେ ଛାତ୍ରୀଙ୍କ ପ୍ରତି ଏଭଳି ଜଘନ୍ୟ କାଣ୍ଡ ନେଇ ସ୍କୁଲ କର୍ତ୍ତୃପକ୍ଷ କେମିତି ଅବଗତ ନଥିଲେ, ଏହା ଏବେ ପ୍ରଶ୍ନ ଉଠୁଛି। ସବୁ ଜାଣି ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ ହୋଇନାହିଁ ତ? ପୀଡ଼ିତାଙ୍କ ମାଆଙ୍କ ଅଭିଯୋଗ ପରେ ଶିକ୍ଷକଙ୍କ ଦ୍ୱାରା ଝିଅଙ୍କୁ ଦୁଷ୍କର୍ମ ବାବଦରେ ପ୍ରିନ୍ସିପାଲକୁ ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇନଥିଲା। ଓଲଟା ପୀଡ଼ିତା ଓ ମାଆଙ୍କ ଉପରେ ବର୍ଷିଥିଲେ ପ୍ରିନ୍ସିପାଲ। ଏହି ନିନ୍ଦନୀୟ ଓ କୁତ୍ସିତ ଘଟଣାର ବ୍ୟାପକ ତଦନ୍ତ ହେବା ସହ ଦୋଷୀ ଶିକ୍ଷକଙ୍କୁ ଉଚିତ ଶାସ୍ତି ଦେବା ଦାବି ହେଉଛି। Bureau report, BS News Today.